ଟିଟିଲାଗଡ଼ ହାଟପଦାପଡ଼ା ଦୁର୍ଗା ପୂଜା ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମ୍ଧାମ୍ରେ ପାଳିତ ହେଉଛି ଟିଟିଲାଗଡ଼ ହାଟପଦାପଡ଼ାର ଦୁର୍ଗା ପୂଜା। ଚଳିତ ବର୍ଷ ଅତି ସୁନ୍ଦର ଲାଇଟ୍ ସାଜସଜ୍ଜା ସହ ଭିତର ପେଣ୍ଡାଲ ମଧ୍ୟ ଅତି ଆକର୍ଷଣୀୟ ହୋଇଛି। ପୂଜକ ରୁଦ୍ରମାଧବ ଗାୟତ୍ରୀପତି ଓ ଦିଲୀପ ନନ୍ଦଙ୍କର ମନ୍ତ୍ର ଉଚ୍ଚାରଣ ଓ ରୀତିନୀତି ଅନୁଯାୟୀ ପୂଜା ଚାଲିଥିବା ବେଳେ କର୍ତ୍ତା ଭାବେ ଶ୍ରୀ ସୁବୋଧ ଦାସ ସପତ୍ନୀକ ପୂଜାରେ ବସିଛନ୍ତି। ଦୁର୍ଘଟନା ଆସିନୀ ମହିଷ ମର୍ଦ୍ଦିନୀ ସିଂହ ବାହିନୀ ଆଜି ଆମର ଏଇ ହାଟପଦାପଡ଼ା ସ୍ଥିତ 63ତମ ଦୁର୍ଗା ପୂଜା ପାଳନ ହେଉଛି ଏବଂ ସେହି ଦୁର୍ଗା ପୂଜାରେ ମୁଁ କର୍ତ୍ତା ହିସାବରେ ସୁଯୋଗ ପାଇଥିବାରୁ ମାଆଙ୍କ ଠାରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି। ଏବଂ ଏହି ଦୁର୍ଗା ପୂଜା ଗୋଟେ ନିଆର ହାଟପଦା ଦୁର୍ଗା ପୂଜା ଏବଂ ଏଠାରେ ବିଭିନ୍ନ ପ୍ରକାର ପୂଜା ଉପଚାର ହୁଏ ଏବଂ ଅନ୍ନପ୍ରସନ୍ନ ପ୍ରସାଦ ଡେଲି ଆମର ବଣ୍ଟନ ହୁଏ ଏବଂ ବିଜୟାଦଶମୀ ମଧ୍ୟ ବହୁତ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ଏଥିପାଇଁ ମୁଁ ଆଜିର ଏହି ପବିତ୍ର ଅଷ୍ଟମୀ ମଧ୍ୟ ନବମୀ ପୂଜା ଆମର ଅଷ୍ଟମୀ ପୂଜା ସରିବା ପରେ ଆମେ ନବମୀ ପୂଜା ବା ସନ୍ଧି ପୂଜା କରିବୁ। ସେହି ଅବସରରେ ସମସ୍ତ ଟିଟିଲାଗଡ଼ ଜନସାଧାରଣ ଏବଂ ବିଶେଷ କରି ହାଟପଦା ଜନସାଧାରଣଙ୍କୁ ମୁଁ ମାଆ ଦୁର୍ଗାଙ୍କ ଠାରେ ଅଶେଷ କୃପା ଭିକ୍ଷା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ମାଆଙ୍କ ଠାରେ ପ୍ରାର୍ଥନା ଏତିକି ପ୍ରାର୍ଥନା କରୁଅଛି। ରବିବାର ମାଆଙ୍କର ଦୁର୍ଗାଷ୍ଟମୀ ପୂଜା ରୀତିନୀତି ଅନୁଯାୟୀ ଚାଲୁଥିବା ବେଳେ ସପ୍ତମୀ ଠାରୁ ମାଆଙ୍କର ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାଆଙ୍କୁ ସୁମରି ଯିଏ ଯାହା ମାଗୁଛି ମା ତାର ମନସ୍କାମନା ପୂରଣ କରନ୍ତି। କମିଟିର କର୍ତ୍ତା ପଡ଼ାବାସୀ ତଥା ସହରବାସୀଙ୍କ ପାଇଁ ମଙ୍ଗଳ କାମନା କରିବା ସହ ସମସ୍ତଙ୍କ ଉପରେ ମାଆଙ୍କର କୃପା ଲାଭ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଆମେ ଏହି ହାଟପଦା ଦୁର୍ଗା ମଣ୍ଡଳୀରେ କର୍ତ୍ତାକର୍ତ୍ତୀ ହୋଇଥିବାରୁ ମା ଦୁର୍ଗାଙ୍କ ପାଖରେ ମୁଁ ଚିରରୁ ଏମିତି ସୁଯୋଗ ଭଗବାନ ମା ଦୁର୍ଗା ମୋତେ ସବୁବେଳେ ଏହି ସୁଯୋଗ ପାଇକି ମୁଁ ହାଟପଦା ପଡ଼ାବାସୀଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏତିକି ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା। କମିଟିର ସଦସ୍ୟଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତଙ୍କ ନିମନ୍ତେ ଅର୍ଣ୍ଣ ପ୍ରସାଦ ବଣ୍ଟନ କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।